天子。刚从马那个，这是看那个小奶奶，这洗了不看，所以多。ନା ମୋ ଘର ଚତୁର୍ଥୀ ବଜେ ବିଭିନ୍ନ ପ୍ରକାର ଆଇଟମ କରିଛି ବହୁ ଲୋକ ଆରେ 7,000 8,000 ଲୋକ ଖାଇବା ପାଇଁ ଆଇଟମ କରିଦେଇଛି No,洗不奶奶，这洗的不看，所以多白干不了。ନା ଏଠି ମୋଟା ଆଜ୍ଞା ଚୁଙ୍ଗୁଡ଼ି ଏଡି କରି ମିଷ୍ଟର ପଟ୍ଟନାୟକ ହଁ ମିଷ୍ଟର ପଟ୍ଟନାୟକ ଆଜ୍ଞା ଝିଅ ଦେହ କେମିତି ଅଛି ଝିଅ ଦେହ କେମିତି ଅଛି କୁହନ୍ତୁ ଇଲୋ ଇଲିସି ଏ କ'ଣ ବୁଲିବାଲି ଆସି ମୋ ଝିଅ ପାଖରେ ପହଞ୍ଚି ଯାଉଛି ଲୋ ଝିଅ ଦେହ କେମିତି ଅଛି କୁହନ୍ତୁ କିଛି ନାହିଁ ଏ ସିରିଞ୍ଜର ଥରେ ଯେ ଇଞ୍ଜେକ୍ସନ ନବ ଲାଇଫ ଟାଇମ ପାଇଁ ରୋଗ କ୍ଲିୟର ଦେଖନ୍ତୁ ସେ ଟୋଟାଲ ପେଟେଇ ସାଇଲେଣି ରୋବା ଖାଇକା ପାଇକି ପେଟେଇ ପଇଲାଣି କିଛି ନାହିଁ ତା କୁହନ୍ତୁ ଖାଲି ଟିକେ ମାମ ରେଡ୍ ଗନେଗ ଆପଣ ମାଡ଼ି ବସି ଧରନ୍ତୁ ନା ନା ସେମିତି କ'ଣ ଆପଣ ହାରମୋନିୟମ ବଜେଇବେ ନା କ'ଣ ଧରିଲେଣି ତାକୁ ମାଡ଼ି ବସିକି ଧରନ୍ତୁ ଇଏ ଇଞ୍ଜେକ୍ସନ ଯିବ ଯେତେବେଳେ 14 ଭବନ ଦେଖାଯିବ କଥା କହୁଛ ନା ନା ସେମିତି ନୁହଁ ବିଲେଇ ଯେମିତି ଆଉ ଗୋଟେ ବିଲେଇକି କାମୁଡ଼ିକି ଧରିଥାଏ ଦେଖିଛ ସେଇ ଭିଜୁଆଲଟା ଦିଅ ଆଖିଆକୁ ବିଲେଇ ଆଉ ଗୋଟେ ବିଲେଇକି ଧରିଥାଏ ତା ସଣ୍ଡା ମୂଳ କାମୁଡ଼ିକି ସେଇ ବାସ୍ ଧର ମାଡ଼ି ବସିକି ମାଡ଼ି ବାସ୍ ସେଇ ଲେବୁଲରେ ଛନା ପଥର ଶଳା କି ଷ୍ଟ୍ରଙ୍ଗ ପଛ ଏମିତିଆ ପଛ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କଲି ଶଳା କି ପଛ ଇଏ ଶଳା କ'ଣ କରିଦେଲୁ ରେ ତୁ ଆଜ୍ଞା କୋଉ ଜାଗା ଛାଡ଼ି କୋଉଠି ପୁରେଇ ଦେଇଛୁ ରେ ଆପଣ କ'ଣ କହିବାକୁ ଚାହାନ୍ତି ଶଳା ଇଞ୍ଜେକ୍ସନଟା ମୋ ପଛରେ ଚାଲିଗଲା ରେ ତମ ପଛରେ ଓ ମାଇ ଗଡ୍ ତମ ପଛରେ ଯାଇଛି ଯେତିକି ଦୁଃଖ ଛୁଞ୍ଚି ରହିଯାଇଛି ଡବଲ ଛୁଞ୍ଚି ରହିଯାଇଛି ଛୁଟି ରଖୁଛୁ କାରରେ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ପଛ ଛୁଞ୍ଚି ଟାଣି ନଉଛି ସେମିତି ହବ କାରରେ କହୁଛୁ କ'ଣ ମୁଁ କି ଯନ୍ତ୍ରଣା ଭୋଗୁଛୁ କେତେ ନମ୍ବର ଛୁଟିଟା ପୁରେଇ ଦେଇଛି ମୋର ପଛପଟେ ରହିଯାଇଛି ପ୍ଲିଜ୍ ଆପଣ କାନ୍ଦନ୍ତୁନି ଡକ୍ଟର ଟେଞ୍ଜର ଏ ଇଞ୍ଜେକ୍ସନ ମୁଁ ଉଦ୍ଭାବନ କରୁଛି ଏ ଇଞ୍ଜେକ୍ସନ ନେବା ଫଳରେ ଆପଣଙ୍କୁ 2ଟା ଲାଭ ମିଳିବ ପ୍ରଥମ ଲାଭ ହେଉଛି ଆପଣଙ୍କ ଯୌବନ ଫେରି ଆସିବ ଯୌବନ ଫେରି ଆସିବ ଆପଣଙ୍କ ଯୌବନ ଫେରି ଆସିବ ଆପଣ ଜାଣିପାରୁଥିବେ ଆପଣ ମୋଡ଼ି ମାଡ଼ି ହେଲେଣି ମାନେ କ'ଣ ହାଲକା ହେଇଯାଉଛି ସତରେ ଫେରି ଆସିବ ଯୌବନ ଫେରି ଆସିବ ପ୍ରଥମ କଥା ହେଉଛି